ଦେଖନ୍ତୁ ଏହି ଦୃଶ୍ୟକୁ, ଇଏ ସରକାରଙ୍କ ମଶା ଧୂଆଁ ଗାଡ଼ି। ଗାଡ଼ି ଦେଖି ଲାଗୁଛି ସତେ ଯେମିତି ମଶା ମାରିବା ପାଇଁ ଚାଲିଛି ପ୍ରୟାସ, ହେଲେ ପ୍ରକୃତରେ ଘଟଣାଟି କିଛି ଅଲଗା। ଏ ଗାଡ଼ି ଦ୍ୱାରା ମଶା ମରାଯାଉନାହିଁ ମ, ଏ ଗାଡ଼ି ହେଉଛି ଯାତ୍ରୀବାହୀ ବସ୍। ହେଲେ ଗାଡ଼ି ଦେଖି ଲୋକେ କହୁଛନ୍ତି ଏ ହେଉଛି ସରକାରଙ୍କ ମଶା ମରା ଧୂଆଁ ଗାଡ଼ି, କାହିଁକି ନା ବୌଦ୍ଧ ଜିଲ୍ଲା ଲୁଣିବାହାଲ ପୁରୁଣାକଟକ ଅଞ୍ଚଳରେ ପୁଷ୍ପରାଜକ ନାମକ ଏକ ଯାତ୍ରୀବାହୀ ବସ୍ ଚାରି ଛକ ଅଭିମୁଖେ ଯାଉଥିଲା। ସେତେବେଳେ ବସ୍ ପଛପଟୁ ଏତେ ମାତ୍ରାରେ ଧୂଆଁ ନିର୍ଗତ ହୋଇଥିଲା ଯେ ଖଣ୍ଡମଣ୍ଡଳ ଅନ୍ଧାର ହୋଇଯାଇଥିଲା, ସତେ ଯେପରି ସନ୍ଧ୍ୟା ସମୟ। ବସ୍ରୁ ନିର୍ଗତ ଧୂଆଁ ପାଇଁ ଆଗରୁ କୌଣସି ଗାଡ଼ି ଆସିଲେ ମଧ୍ୟ ଦେଖାଯାଉନଥିଲା। ଏ ଗାଡ଼ି ଦ୍ୱାରା ଜଳବାୟୁ ଦୂଷିତ ହେଉଛି, ତେବେ ଇଏ କ'ଣ ସରକାରଙ୍କ ପ୍ରଦୂଷଣ ମୁକ୍ତ ଓଡ଼ିଶାର ଚିତ୍ର? ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ ପରେ ବୌଦ୍ଧ ପରିବହନ ବିଭାଗର ନିଘା ନାହିଁ କ'ଣ ପାଇଁ? ବୌଦ୍ଧରୁ ଧୀରେନ୍ଦ୍ର ଧାନ, କୋଣାର୍କ ନ୍ୟୁଜ।